ତଣ୍ଟି ପଡ଼ିଗଲା ମାନେ ଅଦା ଟିକେ ଜାକିଦେଲେ ଭଲ କାଲି କମ ଜୋର ବର୍ଷା ହେଇଛି ଗୋଟାଏ ବେଳେ ପ୍ରବଳ ବର୍ଷା ହେଲା ଆଉ ପାଣି ଯାହା ଲୋକ ସବୁ ଦେଇଥାନ୍ତେ ଗୋଟା ଦୃଷ୍ଟିରୁ ଭଲ ଆଉ ଯଦି ବର୍ଷା ଅତି ହବ ଧାନ ବା କାଲି ସବୁ ପାରି ଦେଇଛି ପବନ ଫସଲ ପାଇଁ ଟିକେ ଭଲ ହେଲା ଆଉ 15 ଦିନ ତ ଇଏ ପୁରା ବିଲ ପୁରା ସବୁଜିମା ଦେଖାଯିବ ଆଉ ଇଏ ସବୁଜ ଲାଗିଯାଇଛି ଆଉ ଆଜି ବି ଆକାଶ ଦେଖୁନାହାନ୍ତି କେମିତି ମେଘାଚ୍ଛନ୍ନ ରହିଛି ମାନେ ବିଲ ମାଟି ବର୍ତ୍ତମାନ ହେଇଗଲା ଦୋପାଜି ପୁରା ପିରିବା ରକମ ହେଇଗଲା କାମ କରିବା ଏକଦମ ଫାଷ୍ଟ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନ ଆମର ଆରମ୍ଭ ଏଇ ପୋଲ ଉପରୁ। ମିନିମମ୍ ପ୍ରତ୍ୟେକ ଦିନ ସକାଳେ 4 କିଲୋମିଟରରୁ ଅଧିକା ଚଲାବୁଲା ହବ। ଆଜି ବି ଭାଇ ଦେଖା ହେଇଯାଇଛନ୍ତି। ଭାଇ, ଆଜିଠାରୁ ଆମର ଫଙ୍କସନ୍ ଗୁଡ଼ିକ ଅନେକ ରହିଛି ଗାଁରେ। ଗାଁରେ ବି ଆଜି ଆମ ଠାକୁରାଣୀଙ୍କ ପାଖରେ ସପ୍ତାହ ବସିବ, ସିଏ ଏଇକ୍ଷିଣା ଚାଲିବ ଆମର ପୁନେଇ ପର୍ଯ୍ୟନ୍ତ। ସେଠାରେ ଗୋଟେ ଧାର୍ମିକ କାର୍ଯ୍ୟ ଏଇକ୍ଷିଣା ଜୋରସୋର ଚାଲିବ। ଗାଁରେ କାର୍ତ୍ତିକଶ୍ୱର ପୂଜା ମଧ୍ୟ ଆଜିଠାରୁ ଆରମ୍ଭ ହେଇଯିବ। ଆଉ ପୁରା ଧର୍ମୀୟ ଭାବନା ଏଇ କାର୍ତ୍ତିକ ମାସ ଜିନିଷ ପଡ଼ିଛି। ଶନିଙ୍କର 12ରେ ଠାକୁରଙ୍କର ଆଜି ଶନି ହେଉଛନ୍ତି ଆପଣଙ୍କର ଯଦି ଦେଖିବା ବୃହସ୍ପତିଙ୍କ ପରେ ଆଉ ଗୋଟେ ଧାର୍ମିକ ଗ୍ରହ। କିନ୍ତୁ ଆମେ ସବୁବେଳେ ଡରି ଯାଉଛେ ଶନି ପୀଡ଼ା, ସବୁଠାରୁ ବଡ଼ ଗ୍ରହ ହେଉଛି ଶନି। ଶନି ସେ ଶନି ପୀଡ଼ା ଦେଇକିରି ଭଲ କରନ୍ତି। ଯୋଉ ଲୋକ କର୍ମ ଖରାପ କଲା, ଯାହାର ପାରଦ କର୍ମ ଖରାପ ଅଛି, ଯିଏ ନାରୀମାନଙ୍କୁ ଅତ୍ୟାଚାର କଲା, ଯିଏ ଅନ୍ୟର ତଣ୍ଟି ଚିପି ରୋଜଗାର କଲା, ସେ ହିଁ ଶନି ପୀଡ଼ା ଅଧିକ ପାଇବ। ସବୁ ଲୋକ ପାଇବେନି, କିନ୍ତୁ କିଛି କିଛି ଲୋକ ଅଛନ୍ତି ସେ ସବୁ କାମ କରୁନାହାନ୍ତି, କିନ୍ତୁ ଶନିଙ୍କର ପୀଡ଼ା ପାଉଛନ୍ତି। କାହିଁକି? କାରଣ ତାଙ୍କର ପାରବ୍ଧ କର୍ମ ବହୁତ ଖରାପ ଅଛି ଅଛି ସେ ଭୋଗିବେ, ଭୋଗି ସାରିଲା ପରେ ତାଙ୍କର ହୁଏତ ଶେଷ ଜୀବନ ଆଡକୁ ଭଲ ଆସିବେ। ତେଣୁ ଆମେ ଭାବୁଛୁ ଯେ ଶନି ଏତେ ପୀଡ଼ା ଦେଇଦେଉଛି, କିନ୍ତୁ ଆମେ ବୁଝିବା ଦରକାର ଯେ ଆମର କର୍ମ ଖରାପ ଅଛି। ଖରାପ ଅଛି, ଖାଲି ଶନିଙ୍କ ଦୋଷ ଦେଲେ ହବନି, ସେଇ ଶନିଙ୍କ ବାଦ ତଳେ ଗ୍ରହ ଦୋଷ ଦେଲେ କଣ ହବ? ଆମେ ଯେପର୍ଯ୍ୟନ୍ତ ଆମ କର୍ମ ଠିକ କରିନେ ସେପର୍ଯ୍ୟନ୍ତ ଆମେ ସେଥିରୁ ମୁକ୍ତି ପାଇବା ନାହିଁ। ତୁମେ କର୍ମ କର, କିନ୍ତୁ ଫଳ ପାଇଁ ଆଶା ରଖ ନା। ଫଳ ଦେବା ବାଲା କିଏ? ଉପରବାଲା। ଆମେ ଆଇଏଏସ୍ ପାଇଁ ପ୍ରିପାରେସନ ହଉଛେ, ଆମେ ଓଏସ୍ ପାଇଁ ପ୍ରିପାରେସନ ହଉଛେ, ଚାକିରି ପାଇଁ ପ୍ରିପାରେସନ। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟେ ଗୋଟେ ମାର୍କ ବି କଟି ଯାଉଛନ୍ତି, ସେଟା ହଉଛି କଣ? ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ସାଧାରଣ ପିଲାଟିଏ ସ୍କୁଲରେ ପଛ ବେଞ୍ଚରେ ଯିଏ ବସିଥିବ, ପଛ ବେଞ୍ଚରେ ଯୋଉ ପିଲାଟି ବସିଛି, ସେ ପିଲାଟି ଆଜି ଗୋଟେ ସରକାରୀ ଚାକିରି କରି ଭଲ ଅଛି, ତା ଲକ୍ ଭଲ ଅଛି, କିଛି ନା କିଛି ତାର ପାରଦ କର୍ମ ଭଲ ଅଛି। ହୁଏତ ଏ ଯିଏ ଜନ୍ମରେ ସେ ଭଲ ପାଠ ପଢ଼ିନି, କିନ୍ତୁ ଛୋଟ ମୋଟ କୋଉଠି ଯାଇ ରହିଗଲା। ଆଉ ଏବେ ତ ଚଲାବୁଲା ଚାଲିଲା, ଆଉ 10 ମିନିଟ୍ ଲାଗିବ ଘରେ ଯାଇ ପହଞ୍ଚିବା ପାଇଁ। ଗାଧେଇ ପଡ଼ି ପୁଣି ଯିବା ଆମର ଠାକୁରାଣୀଙ୍କ ପାଖକୁ। ଆଜି ବହୁତ ଗୋଟେ ପ୍ରୋଗ୍ରାମଟେ ଅଛି। ସାଙ୍ଗମାନେ, ଏବେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲେଣି। ଆମ ଗ୍ରାମ ଦେବତୀ ବା ଗ୍ରାମ ଠାକୁରାଣୀ ଶ୍ରୀ ରଣଚଣ୍ଡୀଙ୍କର ମନ୍ଦିର। ଏଠାରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ସକାଳୁ ସକାଳୁ। ବହୁତ ସୁନ୍ଦର ପରିବେଶ ରହିଛି। ଆଗରେ ଗୋଟେ ଓସ୍ତ ଗଛ ବା ଅଶ୍ୱସ୍ତ ଗଛ ରହିଛି, ସେପଟେ ମନ୍ଦିର ରହିଛି, ଏପଟେ ପୋଖରୀଟିଏ ରହିଛି। ସଚିଦାନନ୍ଦ ରୂପାୟ ବିଶ୍ୱତ୍ପତେ ଦିହତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓଂ ନମଃ ଭଗବତ ବାସୁଦେବାୟ, ଓଂ ନମଃ ଭଗବତ ବାସୁଦେବାୟ, ଓଂ ନମଃ ଭଗବତ ବାସୁଦେବାୟ। ଆମ ନରିର ଗ୍ରାମରେ ଗ୍ରାମବାସୀଙ୍କର ତଥା ସମ୍ପୂର୍ଣ୍ଣ ପୃଥିବୀବାସୀଙ୍କର ମଙ୍ଗଳ ନିମନ୍ତେ ଆମ ଗ୍ରାମରେ ଥିବା ଠାକୁରାଣୀ
श्री श्री रणचंडी ठाकुरानी प्रांगण से आम ग्रामवासी तरफ एक सप्तदिन व्यापी भागवत सप्ताह कार्यक्रम प्रति वर्ष आरंभ करा जाई सात दिन व्यापी कार्यक्रम चलुची पूर्णमी दिन तार परिसमाप्ति घटिबो आज आरंभ करा जाई प्रथम भागवत जो ग्रंथ रचना करागला तार रचयिता होचंती प्रथम रचयिता होचंती भगवान व्यासदेव व्यासदेवा को रचना करथिले एवं यार नाम मध्ये रखथिले श्रीमद् भागवत महापुराणम व्यासदेव तांकर गुरु नारद मुनि प्ररचन तांकर दिग्दर्शन रे भागवत रचना करथिले जोटा कि परवर्ती काल रे आमर जगन्नाथ दास रूपांतरित ओडिया भाषा करथिले जेतेबेले नारद व्यासदेव को कहिथिले रचना करिया ता पूर्ववर्ती कथा मध्ये कहुची व्यासदेव प्रथमे सप्तदश पुराण सात सतरटी पुराण रचना कर सारा परे तांकर चित्त मध्य शांत नथिला अशांत वातावरण भितर थिले अशांत व्याकुलित चित्त थिला याकु परिलक्षित करथिले कि तांकर जे गुरु थिले नारद मुनि आकु देखिला परे पचारिथिले व्यासदेव तुमर कौन होइछि तुम्हें कहीं व्याकुलित अवस्था अछ व्यासदेव निजे मध्य कहि पार नथिले तार कारण कौन परवर्ती अवस्था रे नारद मुनि तांकु कहिथिले केवल तुमर व्याकुल अवस्था होछि कौन ना तुम सप्तदश पुराण रचना कला परे प्रकृत पुराण जी जोटा वेदरु उद्धृत वेद को तुम व्यास कर भाग भाग करोटा वेदरु उद्धृत जो भगवान तत्व नहीं कि भागवत महापुराण रचना कर और तुम चित्त शांति पाइब एक कहला व्यासदेव भागवत रचना करते भागवत रचना कलापर सारापर चित्त व्याकुलित अवस्था रु संपूर्ण हो ना पूर्ण व्याकुलित अवस्था थी व्याकुल अवस्था सी निष्कांत पाइन यापर नारद मुनि पुणी पाखे आते देखते भागवत सी भगवान तत्व विशेष भाव में उपलक्षित हो ना पर पूरे नारद यापर ताकि पुणी उपदेश देते देख तुम्हें ये जो भागवत रचना करमें कौ भागवत रचना करवल स्वर्गर लोभ देखेच और नर्कर भय देखेच प्राणी मानू जो जीव मानू ये परिसमाप्ति एनी जो थे चित्त व्याकुलित अवस्था अच्छी ये संपूर्ण भागवत तुम करण एवं भागवत से परवर्त अवस्था व्यासदेव कहते हैं कौन करी ना केवल तुम श्रीकृष्ण शरण रास कृष्ण भक्ति कर कृष्ण भक्ति कलापर तुम भागवत को संपूर्ण भाव रचना कर व्यासदेव पुणी कृष्ण भक्ति लगे थे कृष्ण भक्ति पर संपूर्ण भाव में भागवत रचना करते भागवत कृष्ण तत्व को कृष्ण चरित्र को कृष्ण लीला को संपूर्ण भाव स्थान देते सी अठर हजार श्लोक व्याख्या करते अठर हजार श्लोक भागवत द्वादश स्कंद भागवत तीन सौ षाठी अध्याय परिपूर्ण करते तार परिशेष नाम दिहला जे श्रीमद् भागवत महापुराणम आमर सप्तदश पुराण जो लिखिते सप्तदश पुराण मध्य किए श्रीमद नथिले एवं किए मत महापुराण मध्य किए नथिले ये भागवत केवल आमर से भाया उच्चकोटीर ग्रंथ जोटा कि सी रचना करते से परिशेष भागवत श्रीमद् भागवत महापुराण भाव में नामित कर भागवत पाठ सहित सेपटे प्रसाद सेवन व्यवस्था सब चली से घरे जीवा चलतु सेपटे कौन के व्यवस्था चली देखिए तंटी पड़गला मान अदा टे जाकिदे भल पान फान कहीं खाइब लवंग अदा यहाँ गोलापे भल ना परिया पत्र सब कटा सरला एवं टे चा भी रिलैक्स सेपटे नना तो रोसे करसा कौन आसला पुणी भाई वर्षा हेनी वर्षा तो घटे गोटा सीझा है कि छेची देखे पूरा मीन हो जाए
ସବୁ ଗୁଆ ଘିଅରେ ତିଆରି ହେଉଛି। କୌଣସି ସୋରିଷ ତେଲ ନୁହେଁ କି ପାମଡ଼ିଲି ତେଲ ନୁହେଁ କି କିଛି ୟୁଜ୍ ହେଉନି। ଅଦାଟା ଦିଆହେଲା ଅଦା ପେଷ୍ଟ ନଡ଼ିଆ କରା ପଡ଼ିଗଲା ଖଟାର କଲର ପୁରା ଲାଲ ଆସିଗଲାଣି ମାନେ ଗୋଡ଼ଟା ଯେତେବେଳେ ସେ ପାଣିରେ ଫୁଟିଲା ପୁରା କଲର ବାହାରିଗଲା ସିଝିବା ଆହୁରି ବହୁତ ସମୟ ଜିରା ଲଙ୍କା ମୁଣ୍ଡ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଏପଟେ ନନା ଡାଲମା ତୁଙ୍କ ବୋଧେ ଆରମ୍ଭ ହବ ସବୁ ତ ଆମର ଗାଈ ଘିଅ ମାଙ୍କ ପାଖରେ ଚାଲିଛି ଆଉ ମାଙ୍କର ପହଡ଼ ପଡ଼ିଗଲାଣି ଏବେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଲା ସବୁଆଡ଼େ ହରିବଂଶ ଏବେ ଆଳୁ ଛାଡ଼ିଦେବେ ଖାଲି ଡାଇବେଟିସ୍ ଦେଇଦିଅନ୍ତୁ ଡାଇବେଟିସ୍ ନାଇଁ କ'ଣ ମଝିରେ ଛାଡ଼ିଦେଲି ଆଉ ଲଙ୍କା ପ୍ରବଳ ରାଗ ପ୍ରସାଦ ସେବନ କରିବା ବହୁ ଖଟା ଡାଲମା ଭାତ ଅଜୟ ଆଜି ବହୁତ ପରିଶ୍ରମ କଲେଣି ମାନେ ସାଙ୍ଘାତିକ ପରିଶ୍ରମ ନାଇଁ ବହୁତ ଖଟିଲେଣି ଆଜି ପରିବା ପତ୍ର କାଟିବାଠାରୁ ଆରମ୍ଭ କରି ସବୁ ପ୍ରକାର ପରିଶ୍ରମ କ୍ଷୀରି ପ୍ରସାଦ ସେବନ ସରିଗଲା ବର୍ଷା ବି ପକେଇଲାଣି ଏବେ ଘରକୁ ଯିବା ସାଙ୍ଗମାନେ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ ଭିଡ଼ିଓଟିକୁ ଲାଇକ୍ କରିବେ ଅନ୍ୟମାନଙ୍କୁ ସେୟାର କରିବେ ରହୁଛି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ଜୟ ଜଗନ୍ନାଥ ଧନ୍ୟବାଦ।